हेलो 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 मैडम नमस्कार आज्ञा मु दुर्गा बाहिनी रो जने स्वच्छासेवी भाव काम करुच्छी ए मैडम आपणकर गोटे भिडियो भाइराल हेइछि त मु सेटा देखिली बोली आपणकु कॉल कली एक्चुअली ए भिडियोटा कोन ट्रु बुझिनि মানে এই যে ভিডিওটা বর্তমানে ভাইরাল হচ্ছে আপনার যে কুচ আর গোটে সে পিলা যে কুচি এই এই ভিডিওটা যে ভাইরাল হচ্ছে এটা কোন সত্য পিলারে মো বুঝি পারলেনি মতে এইটা হোয়াটসঅ্যাপ নম্বর পঠিল মো তো জানি এপর্যন্ত মানে কেউ পিলা যে আপনার বর্তমানে ভাইরাল হচ্ছে বর্তমানে জোর সোরে সে কি পণ্ডা গোটে লেখা হচ্ছে কোন কোন না দেখ নিশা মহারণার বয়ফ্রেন্ড তো সেই পণ্ডা মহারণা গোটে লেখা হ নিশা মহারণা হ্যাঁ মু তাকু বা বাড়াইলি পুনি কাহাকু সেই পণ্ডাকু কোন পাই মো ইচ্ছা নাই অ্যাকচুয়ালি সে কোন সঞ্জীব পণ্ডা যে সে নিশা মহারণ সাথে কোন রিলেশন সতর্দার আছে তুমি কোন হবে তাঙ্কর কিছু নো ভিডিও ভাইরাল জানছো সে যদি গোটে পুয়া ছুঁয়া কি আমার গোটে ঝিও ছুঁকে এমতি মানে বিহেভ করি আমি তাহলে তাকে কাইক ন কোন পানিশমেন্ট দেবা তাহলে এমনি আমার ঝিও মানে আমার নারী জাতি আমি সুরক্ষিত রই পারিবেন না সে কথা না যে মু আপনাকে চিনি পাইলি না তো সেটিপে মু পচালি শুনতো আপনঙ্ক সহিত বি কেই মু না কে সে পিলা মানে কিন্তু মু হচ্ছে কাম করুছি দুর্গা বাহিনী রে তারপরে ভিডিওটা জোর সর ভাইরাল হচ্ছে আমার পিলা মানে সব শুনুচন্দি দেখুচন্দি মু সেইতে কইলি এ মাডাম সহিত যোগাযোগ করে অ্যাকচুয়ালি সত্য ঘটনাটা কোন জানিয়া পাই ଆକ୍ଚୁଆଲି ମୋର ଏବେ 14ଟା ସଂଗଠନ ବାହାରିଛନ୍ତି ଦିଦି ଆପଣ ବାହାରନ୍ତୁ ଆମେ କେସ୍ କରିବା ଆଚ୍ଛା କେସ୍ କାଇଁ କରିବା କେସ୍ଟା କ'ଣ ମୁଁ ସତ କଥାଟା ଜାଣିବା ପାଇଁ ଚାହୁଁଛି କେସ୍ଟା କ'ଣ ମୁଁ ଜାଣିନି ସିଏ ପିଲାଟା 15 ବର୍ଷ ହେଲା ମୋ ସହିତ ଭଲ ରିଲେସନ ଦିଦି ଦିଦି ବୋଲି ପାଣି ପିଏ ସେ ଟୋକାଟା ସିଏ ପଣ୍ଡା କହିଲା କି ଯେ ମୁଁ ତାକୁ କହିଲା ରେ ନିଶା ମାରଣା ଥିଲେ ତୋର ରିଲେସନ କରନା ସେ ମୋ ଭଉଣୀ ଏମିତି କହିଲା ବା ସେତିକି କଥା ତାପରେ ମୁଁ ତାର ରେକର୍ଡିଂ କରିଥିଲି ଗୋଟେ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଆଉ ଗୋଟେ ମୋବାଇଲରେ ରେକର୍ଡିଂଟା କରିଥିଲି କେବଳ ଆମେ ଭାଇରାଲ କରିବୁ ବୋଲି ଆଜ୍ଞା ମୁଁ 5ଟା ଇଏକୁ ଦେଇଛି ନ୍ୟୁଜକୁ କୋଉ କୋଉ ନ୍ୟୁଜ ଦେଇଛନ୍ତି ଆପଣ କୋଉ କୋଉ ନ୍ୟୁଜକୁ ଦେଇଛନ୍ତି ଆରେ ତମେ ଏତେ ଇମ୍ପୋର୍ଟାନ୍ସ କାହିଁକି ତମେ କିଏ ତାଙ୍କର ମୁଁ ବୁଝିପାରୁନି ତମେ କଣ ଏତେ ପଚାରୁଛ କୋଶ୍ଚିନ ଶୁଣନ୍ତୁ ସେ ଯୋଉ ନିଶାହାରଣା କଥା କହୁଛି ସେ ନିଶା ମହାରଣାଙ୍କୁ ସେ ବିହେଭ କଲା କାଲି ଆମ ଝିଅ ଯାଇକି ବାହାରେ ରହୁଛନ୍ତି ମତେ କହିବା ଉଚିତ ନୁହେଁ ଶୁଣ ନିଶା ମହାରଣା ସିଏ ତା ପାଖରେ ଶୋଉ ବସୁ ଉଠୁ ଆମର ସେଥିରେ କିଛି ମାନେ ମତଲବ ନାହିଁ ଆଜ୍ଞା କିନ୍ତୁ ମେନ କଥା ମୁଁ କଣ ଓଡିଶା ଜାଣିଛି ଆଜ୍ଞା ମୋ ପାଖକୁ ଏଇନେ 5ଟା ଲୋକ ଆସୁନ ମୁଁ ସାର ପଠେଇ ନ ଦେଇଛି ଆଉ ମତେ କିଏ କହିବ ତମେ ମତେ ରେକର୍ଡିଂ କଲେ ବି ମୋର ଢ ମତେ 15,000 ଫୋନ ଆସୁଛି ମତେ ପଚାରୁଛନ୍ତି ନାଇଁ ମୁଁ ପ୍ରଥମେ ପଚାରିବି ଯେ ତମେ କିଏ ହୁ ଆର୍ ୟୁ ଆରେ ମୁଁ ତମକୁ ଜାଣିଦେଇଛି ତମେ ନମ୍ବର ଆଣିକି ପଚାରୁଛ ତୁ ସଂଗଠନ ହଉ କି ଯିଏ ଯାହା ବି ହଉ ହେଡ୍ ବାଇ ହେଡ୍ ମୁଁ କହିବା କଥା ଏବେ ମତେ ଏବେ 7ଟା ସଂଗଠନ ଦିଦି ଆଉ ଆପଣ କିଛି ଷ୍ଟେପ୍ ନେବେ କାଇଁ ଷ୍ଟେପ୍ ନେବି ଏବେ ରାନୀ ପଣ୍ଡା ନାଁରେ ଏବେ ଦୁନିଆ କଥା କହୁଛନ୍ତି ଅନୁଭବ ବର୍ଷ ନାଁରେ ମିଛ କଥା କହୁଛନ୍ତି ମନ୍ତ୍ରୀ ମାନଙ୍କ ନାଁରେ ମିଛ କହୁଛନ୍ତି ତାହେଲେ କଣ ସେଟା ସେୟା ମୁଁ ରେକର୍ଡିଂଟା କଲି ହ୍ୱାଟ୍ସଆପ୍ରେ ଫୋନ୍ କରିକି ଆଉ ଗୋଟେ ମୋବାଇଲ ରେକର୍ଡିଂ କଲି ପୋଷ୍ଟ ହେଲା ମୁଁ 5ଟା ଚ୍ୟାନେଲକୁ ଦେଇଛି କୋଉ କୋଉ ଚ୍ୟାନେଲ ମୁଁ କାଇଁ ପଚାରିବି କହିବି କୋଉ କୋଉ ଚ୍ୟାନେଲ କିନ୍ତୁ ଏବେ ତମେ ଦେଖିକି ପଚାରିଲ ଯେ ମ୍ୟାଡାମ ଭାଇରାଲ ପୁରା ହଉଛି ଆଉ ଭାଇରାଲ ହଉଛି ଭଲ ହଉଛି କିଛି ଅସୁବିଧା ନାହିଁ ମୋର କହିବାର କଥା ଆପଣ ସେ ପିଲାକୁ ଧରିକି ବାଡ଼େଇଲେ ଠିକ ଅଛି ସେ କୋଉଦିନ ବାଡ଼ାନ୍ତୁ ଯାହା ବି କରୁ ପିଲା ଭୁଲ କଲା ଠିକ କଲା ଆପଣ ବାଡ଼ାବାଡ଼ି କଲେ ଠିକ କଲା ଆପଣ ମୋର କହିବାର ମୁଁ ବି ଗୋଟେ ମାତୃଶକ୍ତି ଅଛି ତେଣୁକରି ଆପଣ ଯୋଉ ତା ମା ଭଉଣୀ ନେଇକି କହିଲେ ମୁଁ ସେଇଥିପାଇଁ କହୁଛି ଆପଣ ବି ଗୋଟେ କେମିତି ଖରାପ ଭାଷା କହୁଛନ୍ତି ତା ମା ଭଉଣୀକି ନେଇକି ସେଇଟା ମୋ ଇଚ୍ଛା ନାଇଁ ଭୁଲ କଲେ ଆପଣ ବି ଗୋଟେ ମା ଆପଣ ବି ଜଣଙ୍କର ଭଉଣୀ ଆପଣ ବି ଗୋଟେ କହୁଛୁ ଆପଣଙ୍କ ଇଚ୍ଛା ବୋଲି ଆପଣ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀ କେମିତି ଖରାପ କରିପାରୁଛନ୍ତି ତାହେଲେ ଆପଣ ସମାଜରେ କି ସେବା କରିପାରିବେ ଆପଣ ଆପଣ ସମାଜସେବୀ ବୋଲି ଶୁଣିଛି ବୋଲି ସେଇଥିପାଇଁ କିଛି ଅଛି ବୋଧେ ଆଉ ମାନେ ପରିଚୟ କିଛି ସମାଜସେବୀ ପର୍ସନାଲ କି ପରିଚୟ ଆମେ ସମାଜସେବୀ ଫୋନ କରିକି ଯୋଉ ରାଲି ମାନେ
ତୁ କିଏ? ଆଉ ତ ଦୁନିଆରେ ହଜାର ହଜାର ଫୋନ ଆସୁଛି, ଏମିତି କିଏ ପାଟିଲେ ମତେ ଲାଗୁଛି ତୁ ପାଟିଲେ ସେ ଯୋଉ ପଣ୍ଡା ମାଇକି ନା କି କିଏ ପଣ୍ଡା ମାଇକି ନା ପଣ୍ଡାର କୋଉ ପାସ।